ଆପଣ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ତିଳକକୁ ଇସ୍କନ ଅର୍ଥାତ୍ ବୈଷ୍ଣବ ଧର୍ମର ଲୋକ କିମ୍ବା ଶୈବ ଧର୍ମ ଓ ସାତକ ସମ୍ପ୍ରଦାୟରେ ଭକ୍ତଙ୍କ ନିକଟରେ ପ୍ରୟୋଗ କରିବାର ପରମ୍ପରା ଦେଖିଥିବେ। ଆସନ୍ତୁ ଏହି ତିଳକର ଅର୍ଥ ଜାଣିବା। ଯଦି ଆପଣମାନେ ଶିବ ଭକ୍ତଙ୍କୁ ଦେଖିଥିବେ, ସେମାନେ ପାଉଁଶ ସାହାଯ୍ୟରେ ତ୍ରିପୁଣ୍ଡ ଲଗାଇଥାନ୍ତି। ସେମାନେ 3ଟି ଧାଡ଼ି ଲଗାଇଥାନ୍ତି। ଦେବ ଭଗବତମ ପୁରାଣରେ କୁହାଯାଇଛି ଯେ ତୁମର ପରି ବା ମୁଦ୍ରିକା ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠିରେ ତ୍ରିପୁଣ୍ଡ ପ୍ରୟୋଗ ବା ଲଗାଇବା ଉଚିତ। ଏହାକୁ ପାଉଁଶ ସହିତ ଲଗାଇବା ଉଚିତ କାରଣ ଆମ ମୃତ୍ୟୁର ଅବସାଦ ସତ ବୋଲି ବିବେଚନା କରାଯାଇଥାଏ। ଯଦି ଆପଣମାନଙ୍କୁ ବୈଷ୍ଣବ ସମ୍ପ୍ରଦାୟ ଓ ସାତକ ସମ୍ପ୍ରଦାୟଙ୍କ ଭକ୍ତମାନେ ଲଗାଉଥିବା ତିଳକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଆପଣ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ତିଳକକୁ ଇସ୍କନ ଅର୍ଥାତ୍ ବୈଷ୍ଣବ ଧର୍ମର ଲୋକ କିମ୍ବା ଶୈବ ଧର୍ମ ଓ ସାତକ ସମ୍ପ୍ରଦାୟରେ ଭକ୍ତଙ୍କ ନିକଟରେ ପ୍ରୟୋଗ କରିବାର ପରମ୍ପରା ଦେଖିଥିବେ। ଆସନ୍ତୁ ଏହି ତିଳକର ଅର୍ଥ ଜାଣିବା। ଯଦି ଆପଣମାନେ ଶିବ ଭକ୍ତଙ୍କୁ ଦେଖିଥିବେ, ସେମାନେ ପାଉଁଶ ସାହାଯ୍ୟରେ ତ୍ରିପୁଣ୍ଡ ଲଗାଇଥାନ୍ତି।